ହାଏ ନମସ୍ତେ, ଭଲରେ ରୁହ ସମସ୍ତେ। ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବି କେଉଁଠିକି ଯାଉଛି ଆଉ କ'ଣ କରୁଛି। ମାନେ ଦେଖିପାରୁଥିବ ଚାଲିଛି ଆମର କେରକ କାହିଁ ନାହିଁ। ଚାଲ ଏବେ ଯିବା ସାଙ୍ଗମାନେ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା ରହୁଛି, ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ, ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ଦେବ କାହିଁକିନା ସ୍ୱର ପଛରେ ଆପଣ ଭିଡ଼ିଓ ଦେଖିପାରିବେ। ଚାଲ ବର୍ତ୍ତମାନ ଭିଡ଼ିଓ କେତେ ରହୁଛି। ହାଏ ସାଙ୍ଗମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଉଛୁ ସେଇ ଆମ୍ବ ତଟା, ସେଇ କଞ୍ଚା ଆମ୍ବ ଯେଉଁ ଖାଇଥିଲୁ। ଦେଖିପାରୁଥିବେ ଆମର କେରା ଆମ୍ବ ଗଛ ଚଢ଼ୁଛି, ମୂଳଟା ପ୍ରବଳ ମୋଟା ଆଉ ଚଢ଼ିବା ପାଇଁ ବି ସୁବିଧା ନାହିଁ, ସେଇଥିପାଇଁ ଏଇ ଡାଳ ଡାଳେ ସିଏ ଯିବେ ଏଇ ପଟେ ପତ୍ର ପତ୍ର ଏଇ ଡାଳକୁ ଯିବେ। ଏଇଟା ଗୋଟେ ପାଚିଆ ଉପରେ ହାଇ ସାଙ୍ଗମାନେ ଚାଲନ୍ତୁ ଆଗକୁ ଦେଖୁଛି ମୁଁ କ'ଣ ହେଉଛି, କେତେ ଆମ୍ବ ପାଉଛି, କେତେ କିସ କରୁଛେ। ଚାଲନ୍ତୁ, ଇଏ ହେଲା ଆମର କାହିଁ ଧାଉଛି ଦେଖିପାରୁଥିବେ କେମିତି ଗଛରେ ଆମ୍ବ ପଡୁଛି। ଦେଖା ଆମ୍ବ ଦେଖା ନାଇଁ ଦେଖିବାର ଦେଖିବାର ପାଚେଲା ପାଚେଲା ଆମ୍ବ, କେତେ ବଡ଼ ବଡ଼ ଆମ୍ବ। ସେ ଡାଳଟା ଭାଙ୍ଗି ଯାଇଛି ନା, ସାଙ୍ଗମାନେ ଦେଖିପାରୁଥିବ ଆମର କେର ଆସି ଯଦି ଏକ ମୁଁ ଏକ ଇଏ ଦୁଇ ତିନି ଚାରି ଆଉ ଗୋଟେ ଅଛି ଆଉ ଉପରେ ପାଞ୍ଚ ପାଞ୍ଚ ଜଣ ଆସିଯାଇଛୁ ଆମେ ଆମ୍ବ ଖାଇବା ପାଇଁ। ଦେଖିପାରୁଥିବେ ଆମର ଗଛ ଉଠିବାର ବ୍ୟସ୍ତ ଅଛି ଜଣେ, ଆଉ ସମସ୍ତେ ଆମ୍ବ କୋଡ଼ିବା ପାଇଁ ରେଡ଼ି ହେଇଗଲେଣି। ଆମ୍ବ କୋଡ଼ିବା ମାନେ ଛାଡ଼ିବନି, ଖାଲି ଆମ୍ବ କେର ଖସିବ ଦେଖିବା ଆପଣ ସାଙ୍ଗମାନେ, ଖସିବ ମାନେ ଦେଖିପାରିବନି ଆମ୍ବ ଗୁଡ଼ାକ କେର ଖସିବ। ବହୁତ ବଡ଼ ଗଛ ତ ସେଇନା ଟିକେ ହାଇଟ୍ ଅଛି ଦେଖିପାରୁଥିବେ, ଆଉ ଦେଖାଗଲାନି କେ ଉପରୁ ସାଇଡ଼ ପଳେଇଗଲା। ହାଇ ସାଇଡ଼ରେ ଆମ୍ବ କେଉଁଠି ପଳା ଦେଖାଯାଅ, ହଁ ସେପଟେ ଗୋଟେ ପଳା ଯା, ସେପଟେ ଯା ଗୋଟେ ସାଙ୍ଗମାନେ ଟିକେ ଟିକେ ପବନ ଦେଉଛି ସେନେ ଆମ୍ବ ବି ଖସୁଛି। ଓ ଦେଖିପାରୁଥିବେ ଆମ୍ବ ଖସିଲା ଦୁଇଟା ସମଳ ପାଚି, ହଁ ହାଇ ବେଗ ରଖୁଛ ସାଙ୍ଗମାନେ ଏଇ ଖସିଲା ଦେଖନ୍ତୁ, ଓ ଓ ଦେଖିପାରୁଥିବେ କେଉଁ ଆମ୍ବ ଖସୁଛି ଏଇ ଆଉ ଗୋଟେ ହାତରେ ହଲେ ଦିଏ ଦେଖି ହେଉଛି କୁଡ଼େବା, ଫାଟି ଯାଉଛି ସେଟା ଏତେ ଉଞ୍ଚାରେ ଖସିବ ଫାଟିବନି ନା ଆମ ଗୁଡାକ ସେପଟେ ଛୁଟିଆ ଗୋଟେ ହେଲା ସାଙ୍ଗମାନେ। ଓହ ଦେଖାଯାଉନି ସାଙ୍ଗମାନେ ଆମ ଗୁଡା ଖସିଯ, ଏଇଟା ଗୋଟେ ଆମ୍ବ ପଡ଼ିଛି ସାଙ୍ଗମାନେ ଦେଖ ଦେଖିବାର ଆମ୍ବ ପଡ଼ିଛି, ଦେଖନ୍ତୁ ମୁଣ୍ଡ ପଡ଼ିବ ମୁଣ୍ଡ ମୁଣ୍ଡ ପଡ଼ିବ ଏଇଟା ଖସିଲା ଏଇ ଏଇ ମୁଁ ଆଡ଼େ ହେଲା ଏ ତଳ ଆଡ଼େ ପଡ଼ିଲା ନା, ଦେଖିପାରୁଥିବେ କେତେ ଆମ୍ବ ପଡ଼ିଛି ସାଙ୍ଗମାନେ, ମୁଁ ଏଇନା କୁଡ଼େଇନି ମୁଁ ଖାଲି ଟିକେ ପାଚେଲା ଆମ୍ବ ଗୋଟେ କୁଡ଼େ ଦେଖିପାରୁଥିବେ ସାଙ୍ଗମାନେ କେତେ ଆମ୍ବଟା ହେଇଛି ହାଡ଼ ଆ ସାର ପଡ଼ିଲା ଦେଖ ଦୁଇଟା ହାଇ ସାଙ୍ଗମାନେ ଦେଖିପାରୁଥିବେ ଆମେ ଆମେ ଏବେ କେତେ ଆମ୍ବ ବିଛେଇଲୁଣି, ବ୍ୟାଗ ପୁରାପୁରି ଅଧା ହେଇଗଲାଣି, ସବୁ ବଡ଼ ବଡ଼ ଆମ୍ବ ଆହୁରି ଅଛି ଗଛରୁ, ଆହୁରି ହଲ୍ଲା ହଲ୍ଲା ଲକ୍ଷ୍ମୀ ହଲ୍ଲା
ବ୍ୟାଗ ପାଖକୁ ପଳେଇ ଆସିଛି ଆମ୍ବ। ହଁ ସିଆଡ଼େ ବିଲ ଆଡ଼େ ଦିନ ପଡ଼ିଲା ଆଣ ଯାଅ, ଚାଲନ୍ତୁ ଏବେ ଦେଖଉଛି ଆଉ କିଆଡ଼େ କିଆଡ଼େ ଆମ୍ବ ପଡ଼ିଛି। ଦେଖିବାର ସାଙ୍ଗମାନେ କେରେ ଆମ୍ବ ଖୋଜୁଛି, ସିଆଡ଼େ ସିଆଡ଼େ ଆଡ଼େ ପଡ଼ିଛି ଦେଖନ୍ତୁ। ହଁ ସାଙ୍ଗମାନେ ଦେଖିପାରୁଥିବେ ତ ଆମ୍ବ ଆମର ଜୋରଦାରିଆ ବିଛା ଚାଲିଛି। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗୁଛି ଫଟାଫଟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ଦେବେ ଆମ୍ବ ତ ମାରିଦେବୁ ନାହିଁ, କାହିଁକିନା ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିପାରିବେ। ଚାଲ ଆଗକୁ ଦେଖାଉଛି ଆଉ କ'ଣ କ'ଣ କେତେ ଆମ୍ବ ସାଙ୍ଗମାନେ ଦେଖିପାରୁଥିବେ କେରେ ଆମ୍ବ କୁଡ଼ା ଚାଲିଛି। ଆମ୍ବ ମାନେ ପୁରା ସେ ଆମ୍ବ କୁଡ଼ କରି ବସି ଯାଇଛି, ତଳପଟେ ଆହୁରି ଦୁଇ ଜଣ ଆମ୍ବ ପୁରଉଛନ୍ତି, ବୁରା ଧରିକି ପଳେଇ ଆସିଲେଣି ଦେଖିପାରୁଥିବା ଆମର ଆମ୍ବ ନେଇତେ। ବ୍ୟାଗଟା ତ ଫୁଲ ହେଇଯାଇଛି, ଏଇ ବୁରା ନେଇକି ଆସୁଥିବ ହେଡ଼ କେଉଁ ହେଉଛୁ ହାଡ଼ି ରଖ ବୁରା ନେଇ ସବୁ ଧରି ପୁରା ହେବ ଗୋଟେ ଯାହାର ମାଛ କାଠରୁ ସେ ମାଛ ଧରିଲାଣି ଚାଲନ୍ତୁ ଆଉ ଦେଖଉଛି ଆମ୍ବ। ଆଇ ସାଙ୍ଗମାନେ ଦେଖିପାରୁଥିବେ ନିହାତି ମନେ ପଡ଼ିଆସୁ, ଆଉ ଅଳ୍ପ ଦିନ ରହିଲା ଆସୁଛି ରଜ, ହେଇ ଯାହା। ହାଏ ସାଙ୍ଗମାନେ ଦେଖିପାରୁଥିବ ଆମ୍ବ ଆମର ଏଇଠି ଗୋଟେ ବ୍ୟାଗ ଫୁଲ ହେଇଯାଇଛି, ଆଉ ଗୋଟେ ବୁରାର ଦେଖିପାରିବ ଦେଖଉଛି ହବେ ବୁରା ଦେଖିପାରୁଥିବେ କେତେ ଆମ୍ବ ସାଙ୍ଗମାନେ ଦେଖିପାରୁଥିବ ତ ଆମେ ଆମ୍ବ ବିଛି ସାରିଛା। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗିଛି ଫଟାଫଟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ଦେବେ କାହିଁକିନା ସର୍ବତ ଆପଣ ଆମ ଭିଡ଼ିଓ ଦେଖିପାରିବେ। ଆଉ କ'ଣ କହିବା, ଝାଳ ଫାଳ ସବୁ ହେଇଗଲାଣି, ଆମ୍ବ ବୁଝିକି ଘର ପହଞ୍ଚିଲା ବହୁତ ଟାଇମ୍ ଲାଗିଯିବ। ଆଉ ଏତିକିରେ ରଖୁଛୁ, ଦେଖା ହେବ ଆପଣମାନେ ସାରେ ନେକ୍ସଟ।